ସିପିଇଟି ଏଣ୍ଟ୍ରାନ୍ସର ଏକ୍ସପେକ୍ଟେଡ଼୍ ଏକ୍ଜାମ୍ ଡେଟ୍ କେବେ? ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ କଥା ହେବା। ତା ପୂର୍ବରୁ କହି ରଖୁଛି, PG କରିବ ମାନେ କେବଳ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ। ଓଡ଼ିଶାରେ OCSY ରଞ୍ଜନ ଚ୍ୟାନେଲ୍ ଯେତିକି ବି ପିଲା PG କରୁଛନ୍ତି ସମସ୍ତେ ପ୍ରାୟ ଜାଣିଛନ୍ତି। ତ ସେ ଅନୁସାରେ ତୁମେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ, ଏବଂ ଆମର MCQ ପ୍ରାକ୍ଟିସ୍ ଷ୍ଟାର୍ଟ ହୋଇଯାଇଛି। ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରିକି MCQ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ, ଏବଂ CPT ରିଗାର୍ଡ଼ିଂ ବହି କ'ଣ ପଢ଼ିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ, ସେସବୁ ଡେସ୍କ୍ରିପ୍ସନ୍ରୁ ପ୍ରଥମେ ଦେଖନ୍ତୁ, ତାପରେ ଯାଇକି ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ନମସ୍କାର ଦୋସ୍ତୋ, ଇସ୍ ଭିଡ଼ିଓକୁ ଲାଇକ୍ କରେ, ହମାରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରେ, ଇସ୍ ଘଣ୍ଟି କେ ଆଇକନ୍କୁ ଦବାଏ, ଅଲ୍ ସିଲେକ୍ଟ କରେ, ହମାରି ସଭି ଭିଡ଼ିଓ ସବସେ ପହଲେ ଦେଖନେ କେ ଲିଏ। ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ସାର୍ CPET ଏଣ୍ଟ୍ରାନ୍ସ କେବେ ହେବ? ଦେଖ, IIMR ମୋର ଫର୍ମ ଫିଲ୍ଅପ୍ ଚାଲି ଆସିଛି MSc ଏବଂ MA କୋର୍ସ ପାଇଁ। ତ ତା'ର ଏଣ୍ଟ୍ରାନ୍ସ ଡେଟ୍ଟା ରହୁଛି 20 June, ଠିକ୍ ଅଛି। IIMA ଏକ୍ଜାମ୍ର 5-6 ଦିନ ପରେ ତୁମର CPET ଏଣ୍ଟ୍ରାନ୍ସ ଜେନେରାଲି ହୋଇଥାଏ ପ୍ରତିବର୍ଷ, ଠିକ୍ ଅଛି। ତ IIMA ଏଣ୍ଟ୍ରାନ୍ସଟା ତୁମର ଯଦି 20 June ହେବାର ଅଛି, ଟେଣ୍ଟେଟିଭ୍ ଡେଟ୍ ଯେଉଁଟାକି ବାହାରିଛି, ତାହେଲେ ତୁମର CPET ବି ତା'ର 5-6 ଦିନ ପରେ ହିଁ ଷ୍ଟାର୍ଟ ହୋଇଯିବ, ଠିକ୍ ଅଛି। ତୁମର 25-26 June ଆଡ଼େକି ତୁମର CPET ଆରମ୍ଭ ହୋଇଯିବ। ପାଖାପାଖି 4-5 ଦିନ ଗେପ୍ ରୁହେ, ପାଖାପାଖି ବେଶୀ ଗେପ୍ ନଥାଏ। ତ ସେ ଅନୁସାରେ IIMR ଡେଟ୍ ଯଦି ଫିକ୍ସ ହେଲାଣି 20 June, ତୁମର ବି ସେଇ 25-26 ଭିତରେ ଏକ୍ଜାମ୍ ହିଁ ଷ୍ଟାର୍ଟ ହୋଇଯିବ। ତ ସେ ଅନୁସାରେ ପ୍ରିପାରେସନ୍ ଜାରି ରଖ। ଆଉ ମାତ୍ର ତୁମ ହାତରେ 2 ମାସ ପାଖାପାଖି ସମୟ ରହୁଛି, ଠିକ୍ ଅଛି। ମ୍ୟାକ୍ସିମମ୍ ତୁମ ହାତରେ 2 ମାସ ରହିଲା। ତ ଆଉ ଯାହା ବି ଏକ୍ସଟ୍ରା ଡେ ରହିଲା, କାହାର କେଉଁଦିନ ଏକ୍ଜାମ୍ ପଡ଼ିବ ସେ ଅନୁସାରେ ଏକ୍ସଟ୍ରା ଡେ ରହିବ, କିନ୍ତୁ ପାଖାପାଖି ତୁମର 2 ମାସ ପରେ ଫୁଲ୍ ରହୁଛି। ତ ପଢ଼ାପଢ଼ି ଜୋରସୋରରେ କର, ନହେଲେ ହଇରାଣରେ ପଡ଼ିଯିବ। ତ କ'ଣ କେମିତି ତା ପାଇଁ ପ୍ରିପାରେସନ୍ କରିବ, ଡେସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ରହିଛି, ତାକୁ ଦେଖ। ଦେଖିକି ପ୍ରିପାରେସନ୍ ଷ୍ଟାର୍ଟ କର, ଏବଂ ଟେଲିଗ୍ରାମ୍ରେ MCQ ପ୍ରାକ୍ଟିସ୍ ତୁମର ଷ୍ଟାର୍ଟ ହୋଇଯାଇଛି, ଜଏନ୍ କରିକି ପ୍ରାକ୍ଟିସ୍ ଆରମ୍ଭ କରିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।